ଚ୍ୟାନେଲ ରକ୍ଷତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଆମେ ସେଇ ଅନୁଶୀଳନୀ 5B କରିବାକୁ ଯିବା। ତେଣୁ ଏଇ ଅନୁଶୀଳନୀ 5B ଆମର ମୁଖ୍ୟତଃ ସାମାନ୍ତରିକ କ୍ଷେତ୍ରର ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଉପରେ ମାନେ ଆଲୋକପାତ ହୋଇଛି। ମୁଁ ଆଗରୁ ପୂର୍ବରୁ ତୁମର ସାମାନ୍ତରିକ କ୍ଷେତ୍ର ପୂର୍ବ ଭିଡ଼ିଓରେ ପିଲେ ଦେଖିବ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କାହୁ କୁହନ୍ତି। ବିଭିନ୍ନ କେସ୍ରେ ମୁଁ ଇଏ ଦେଇଛି ତୁମକୁ, ବିଭିନ୍ନ ସୂତ୍ର ତୁମକୁ ଲେଖିଛି ମନେ ରଖରେ। ବର୍ତ୍ତମାନ ନମ୍ବର ଟୁ ଆମେ ଇଏ କରିବା। ନମ୍ବର ଟୁ ପିଲେ ଦେଖ, ଭଲ କି ମେନ୍ସୁରେସନ୍ କଲାବେଳେ ପ୍ରଶ୍ନ ପଢ଼ିବ, ଚିତ୍ର ଆଙ୍କିବ, ତାପରେ ଅଙ୍କ ଗୁଡ଼ିକ କରିବ। ଭୂମିର ଦୈର୍ଘ୍ୟ ଦେଇଛି 2.5 ଡେସିମିଟର, ଉଚ୍ଚତା ଦେଇଛି 4.8 ଡେସିମିଟର। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ଦେଖ ସାମନ୍ତରିକ କ୍ଷେତ୍ରର ତୁମେ ଲେଖିବା, ଆଗେ ଦତ୍ତ ଗୁଡ଼ିକ ଲେଖିବ, ମୁଁ ଖାଲି କହିଦେଉଛି ଜାଗା ନାହିଁ। ଲେଖିବ ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 2.5 ଡେସିମିଟର, ଉଚ୍ଚତା ହେଲା 4.8 ଡେସିମିଟର। ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲେ କେତେ ହେବ କହିଲ? ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଗୋଟେ ଭଲ ପିଲାର ପିଲେ ଲକ୍ଷଣ ସବୁବେଳେ ନୋଟ୍ କରିବ, ନୋଟ୍ରେ ବିସ୍ତୃତ ଭାବେ ପ୍ରଥମ ନୋଟ୍ଟିକୁ ପୁରା ବିଶ୍ଳେଷଣ ମେଥଡ଼ର ଅଙ୍କ ଗୁଡ଼ିକ କରିବ। ଯେତେ କଷ୍ଟ ପଡ଼ୁ ବରଂ ନିଷ୍ଠାର ସହ ଲେଖିବ। ଲେଖିବ ଏଠି ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 2.5 ଡେସିମିଟର, ଉଚ୍ଚତା 4.8 ଡେସିମିଟର, ଅତଏବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାପରେ ଆମେ ସେ ସୂତ୍ରଟି ଲେଖିବା, ସବୁବେଳେ ସୂତ୍ର ଆଗେ ଲେଖିବ ଯେ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଦେଖ ପିଲେ ମୁଁ ଏ ଲେଖୁଛି, ମୁଁ ଜାଣିଥିଲେ ବି ଲେଖୁଛି। ତାପରେ ତୁମେ ବଡ଼ ହୋଇଗଲେ ଆଉ ନ ଲେଖିଲେ ତୁମେ ମନେ ମନେ ଆକୁ ମଧ୍ୟ ଗୁଣି ଦେଇ ଖାଲି ଉତ୍ତରଟି କହିଦେଲେ ମଧ୍ୟ ହେବ। କିନ୍ତୁ ପ୍ରଥମ ନୋଟ୍ରେ ବିଶ୍ଳେଷଣ ମେଥଡ଼ରେ କରିବ, କ୍ଷେତ୍ରଫଳ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଭୂମିର ଦୈର୍ଘ୍ୟ ଇଣ୍ଟୁ ପିଲେ କ'ଣ? ଉଚ୍ଚତା। ତାହେଲେ ଭୂମିର ଦୈର୍ଘ୍ୟ ପିଲେ କେତେ? 2.5 × 4.8 ଗୁଣିଦେବ, ଯେତିକି ହେବ ସେତିକି ବର୍ଗ ଡେସିମିଟର ପିଲେ ବୁଝିଲ। ତେଣୁ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏହିପରି ଭାବେ ଲେଖିକି ତାକୁ ବୁଝେଇ କରିବା। ତାପରେ ତିନି ନମ୍ବରକୁ ଆସ, ଦେଖ ନମ୍ବର 3। ଦତ୍ତ ଗୁଡ଼ିକ ମୁଁ ଲେଖୁନି, କାରଣ ବ୍ଲାକବୋର୍ଡ଼ ଆମର ଛୋଟ। ତେଣୁ ତୁମେ ଦତ୍ତ ଗୁଡ଼ିକ ମୁଁ ଯେଉଁ ଡାକୁଛି ତାକୁ ନୋଟ୍ରେ ଲେଖିବ। ବିଶ୍ଳେଷଣ ମେଥଡ଼ରେ ସବୁବେଳେ ଅଙ୍କ କର ଭୂମିର। ତାପରେ ଦେଇଛି କୌଣସି ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର 6 ସେଣ୍ଟିମିଟର ଏବଂ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା 22 ସେଣ୍ଟିମିଟର। ଦେଖ ଇଏ ଗୋଟେ ପିଲେ ସାମନ୍ତରିକ କ୍ଷେତ୍ର, ଦେଖ ଚିତ୍ର କରିବ। ପ୍ରଥମେ ପ୍ରଶ୍ନ ପଢ଼ି ଆଗେ ଜ୍ୟାମିତି କଲାବେଳେ ଚିତ୍ର ମୁଖ୍ୟ। ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର 6 ସେଣ୍ଟିମିଟର, ତେଣୁ 4 ଡେସିମିଟର 6 ସେଣ୍ଟିମିଟର। ତମେ ଜାଣିଛ 1 ଡେସିମିଟର କେତେ ସେଣ୍ଟିମିଟର? 10 ସେଣ୍ଟିମିଟର। 1 ଡେସିମିଟର = 10 ସେଣ୍ଟିମିଟର, 4 ଡେସିମିଟର = 10 × 40 ସେଣ୍ଟିମିଟର। ଆଗରୁ କେତେ ଥିଲା? 6 40 + 6 = 46 ସେଣ୍ଟିମିଟର। ତେଣୁ ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଗଲେ 46 ସେଣ୍ଟିମିଟର। ତାପରେ ପିଲେ ଦେଇଛି ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ, ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ। ବିପରୀତ କୌଣିକ ବିନ୍ଦୁ ଏଇଟା ହେବ, ସି ବିନ୍ଦୁ ବି ହେବ, ଯେଉଁ ବିନ୍ଦୁରୁ କଲେ ହେବ। ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଦେଇଛି ପିଲେ? 22 ସେଣ୍ଟିମିଟର ଦେଇଛି, 22 ସେଣ୍ଟିମିଟର। ସେଥିପାଇଁ ମୁଁ ଡେସିମିଟରକୁ ସେଣ୍ଟିମିଟର କଲି। ପରିମିତିରେ ପିଲେ ଅଙ୍କ କଲାବେଳେ ସେଇଟାକୁ ଭଲକି ନଜର ରଖିବ, ଗୋଟିଏ ଏକକକୁ ଆଣିବ, ତାପରେ ଅଙ୍କ ସଲ୍ଭ କରିବାକୁ ଚେଷ୍ଟା କରିବ। ତାହେଲେ କେତେ ପିଲେ? 46 ସେଣ୍ଟିମିଟର ହେଲା। ତାହେଲେ ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମୁଁ ଯେଉଁ କାଲି ମନେ ରଖରେ ଡାକିଥିଲି ନୋଟ୍ ପୁରା ନୋଟ୍ କରିକି, ଇଏ ନୋଟ୍ ତୁମେ କରିଥିବ, ସେଠି କ'ଣ ଡାକିଥିଲି କହିଲ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଲେଖିବ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ମୁଁ କାଲି ଡାକିଥିଲି। ତେଣୁ ମୁଁ ଏକଥା ଡାଇରେକ୍ଟ ପକେଇ ଦେଉଛି। ଦେଖ 46 × କେତେ? 22। ତମେ କେମିତି ଆକୁ ଲେଖିବ ଯେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ରଟି ପୁରା ଲେଖିବ,
ସେ ସୂତ୍ର ଅନୁସାରେ କର୍ଣ୍ଣର ଦୈର୍ଘ୍ୟ ଲେଖିବ 46 କର୍ଣ୍ଣର ବିପରୀତ କୋଣିକ ବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟ 22 ଯେତିକି ଗୁଣି ଦବ ସେତିକି କ'ଣ ବର୍ଗ ସେଣ୍ଟିମିଟର ତାପରେ ଆମେ ଯିବା ନମ୍ବର 4 ଦେଖ ଏଇ ପ୍ରଶ୍ନ ଗୁଡ଼ିକ ପିଲେ ଦେଖ ପିଲେ ନମ୍ବର 4 4 ନମ୍ବର ପ୍ରଶ୍ନ ଆମର କ'ଣ ଦେଇଛି ଭଲ କି ତମ ପାଖରେ ବହି ଅଛି ଆମର ଯେମିତି ବୁକ୍ ପେଜ୍ ନମ୍ବର 98 ବୁକ୍ ପେଜ୍ ନମ୍ବର 98 ତେଣୁ ଆମର ପିଲେ ଦେଖ ବୁକ୍ ପେଜ୍ ନମ୍ବର 98 ତେଣୁ ସମସ୍ତଙ୍କ ପାଖରେ ବହି ଥିବ ବହିଟିକୁ ଭଲ କି ପ୍ରଶ୍ନ ପଢ଼ିବ ତାପରେ ଚିତ୍ରଟି ଆଙ୍କିବ କ'ଣ ଦେଇଛି ଆମେ ତାପରେ ସୂତ୍ର ପକେଇବା ଦେଖ ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 50 ସେଣ୍ଟିମିଟର ଇଏ ପିଲେ ଗୋଟିଏ ସାମନ୍ତରିକ କ୍ଷେତ୍ରର ଦେଖ ଆନା ଦେଇଦେବ ଏ ବି ସି ଡି ଗୋଟିଏ ସାମନ୍ତରିକ କ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ କେତେ ପିଲେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ମାନେ ଦୁଇଟା କର୍ଣ୍ଣ ଦେଇଛି ଆଉ ଗୋଟେ ଦେଇଛି 50 ସେଣ୍ଟିମିଟର ଆଉ ଗୋଟେ ଦେଇଛି କେତେ ଗୋଟେ 50 ସେଣ୍ଟିମିଟର ଆଉ ଗୋଟେ 98 ସେଣ୍ଟିମିଟର ନା 58 ସେଣ୍ଟିମିଟର ତାପରେ ଦେଇଛି ଗୋଟିଏ ବାହୁର ଦୈର୍ଘ୍ୟ 36 ସେଣ୍ଟିମିଟର ହେଲେ ଗୋଟିଏ ବାହୁର ଦୈର୍ଘ୍ୟ ପିଲେ କେତେ ସେଣ୍ଟିମିଟର ହେଲେ 36 ସେଣ୍ଟିମିଟର ହେଲେ ତାହେଲେ ପିଲେ ତମେ ଜାଣିଛ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 50 ସେଣ୍ଟିମିଟର ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 58 ସେଣ୍ଟିମିଟର ଗୋଟିଏ ବାହୁର ଦୈର୍ଘ୍ୟ 36 ସେଣ୍ଟିମିଟର ତମେ କ'ଣ କରିବ ଆଗେ ସବୁ ଦତ୍ତ ଗୁଡ଼ିକ ଲେଖିବ ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ଦୈର୍ଘ୍ୟ 50 ସେଣ୍ଟିମିଟର 58 ସେଣ୍ଟିମିଟର ଗୋଟିଏ ବାହୁର ଦୈର୍ଘ୍ୟ 36 ସେଣ୍ଟିମିଟର ତାପରେ ତମେ ଆସିବ ପ୍ରଶ୍ନକୁ ଏଇଟା 58 ହେଲେ ଏଇଟା କେତେ ପିଲେ ହବ 29 ସେଠି ହବ କେତେ 29 ଏଇଟା 50 ହେଲେ ଏଇଟା ହବ 25 ଏଇଟା ହବ ପିଲେ କେତେ 25 ଏଇଟା ହେଲା ଓ ବିନ୍ଦୁ ଏଇଟା ହେଲା କ'ଣ ଓ ବିନ୍ଦୁ ତାହେଲେ ତମେ ଦେଖ ଏଇଟା ଗୋଟିଏ କେଉଁ ତ୍ରିଭୁଜ ଏ ଓ ବି ଗୋଟିଏ ବିଷମବାହୁ ତ୍ରିଭୁଜ ଏ ଓ ବି ଗୋଟିଏ କି ତ୍ରିଭୁଜ ବିଷମବାହୁ ତ୍ରିଭୁଜ ବିଷମବାହୁ ତ୍ରିଭୁଜର ଅର୍ଦ୍ଧ ପରିସୀମା ପାଇବ ଏସ୍ ତେଣୁ ବୁଝେଇବ ଆଗେ କ'ଣ ଲେଖିବ ଲେଖ ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ବି ଡି ସମାନ 50 ସେଣ୍ଟିମିଟର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ସମାନ 58 ସେଣ୍ଟିମିଟର ଗୋଟିଏ ବାହୁର ଦୈର୍ଘ୍ୟ ସମାନ 36 ସେଣ୍ଟିମିଟର ସାମନ୍ତରିକ କ୍ଷେତ୍ରର କର୍ଣ୍ଣ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ବା ସମଦ୍ୱିଖଣ୍ଡ କରିବାରୁ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ବିଷମବାହୁ ତ୍ରିଭୁଜ ଉତ୍ପନ୍ନ ହେଲା ତ ମନକୁ ବାହାର କରି କ୍ରିଏଟିଭିଟି ଇଏ କରି ତମେ ସେଣ୍ଟେନ୍ସ ଗୁଡ଼ିକ ଲେଖିବ ତେଣୁ ସମକ୍ଷେତ୍ରଫଳ ବିଶିଷ୍ଟ ଚାରୋଟି ବିଷମବାହୁ ତ୍ରିଭୁଜ ଉତ୍ପନ୍ନ ହେଲା ତନ୍ମଧ୍ୟରୁ ଗୋଟିଏ ବିଷମବାହୁ ତ୍ରିଭୁଜର ଗୋଟିଏ ବିଷମବାହୁ ତ୍ରିଭୁଜ କହିଲେ କିଏ ଏ ଓ ବି ନହେଲେ ଯେକୌଣସି ବିଷମବାହୁ ତ୍ରିଭୁଜ ନେବ ଆମର ଏଇ ବାହୁଟା ଦେଇଛି 36 ତେଣୁ ଆମେ ଏ ଓ ବି ନେଇଯିବା ତେଣୁ ଗୋଟିଏ ବିଷମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ମାନେ ସ୍ମଲ୍ ଏ ଇଜ୍ ଇକ୍ୱାଲ୍ ଟୁ 36 ବିଷମବାହୁକୁ ଆଇଲେ ମାନେ ସ୍ମଲ୍ ଏ ଆସିବ ସ୍ମଲ୍ ଏ 36 ସ୍ମଲ୍ ବି 25 ସ୍ମଲ୍ ସି 29 ତାହେଲେ ଅର୍ଦ୍ଧ ପରିସୀମା ଏସ୍ ଇଜ୍ ଇକ୍ୱାଲ୍ ଟୁ ଅର୍ଦ୍ଧ ପରିସୀମା ଏସ୍ ଇଜ୍ ଇକ୍ୱାଲ୍ ଟୁ 36 ପ୍ଲସ୍ 25 ପ୍ଲସ୍ 29 ବାଇ 2 ତେଣୁ ଆମେ ଅର୍ଦ୍ଧ ପରିସୀମା ପାଇଯିବା ଅର୍ଦ୍ଧ ପରିସୀମା ପାଇଲା ପରେ ପିଲେ ଏଇଟା ଅର୍ଦ୍ଧ ପରିସୀମା ଏମିତି ଲେଖିଦେଇଛି ସର୍ଟକଟ୍ ଆମର ଏଇଟା ବହୁତ ବୋର୍ଡ ସର୍ଟକଟ୍ ଛୋଟ ଟିକେ ତେଣୁ ତମେ ଆଡ଼ଜଷ୍ଟ କରି ଟିକେ ଦେଖିବ ଦେଖ 36 ଯୁକ୍ତ 25 ଯୁକ୍ତ 29 ଆକୁ ମିଶେଇବା ତାହେଲେ ମିଶେଇକି ଆମେ କ'ଣ ପାଇବା ଅର୍ଦ୍ଧ ନ ପାଞ୍ଚେ କେତେ ପିଲେ 14 14 6 20 ଶୂନର କିଲୋ 2 2 2 4 5 4 9 3 12 120 ବାଇ 2 ହେଲା 60 ସେଣ୍ଟିମିଟର ଆଉ ଥରେ ମିଶାଅ 9 5 14 14 6 20 ଶୂନର କିଲୋ 2 2 2 4 2 6 3 କେତେ 9 ବିଭକ୍ତ 2 ତାହେଲେ କେତେ ହେଲା ପିଲେ ଆଉ ଥରେ ମିଶେଇଲ 36 ଯୁକ୍ତ 25 ଯୁକ୍ତ 29 9 5 14 6 20 ଶୂନ ରଖିଲା 2 2 2 4 2 6 3 9 କେତେ ହେଲା ପିଲେ 90 90 / 2 କେତେ ହେଲା ପିଲେ
45 सेंटीमीटर 45 सेंटीमीटर तापरे पकेब विषमबाहु त्रिभुजर क्षेत्रफल गोटिए बा त्रिभुज ए ओ बी दबो जा दबो गोटिए विषमबाहु त्रिभुजर क्षेत्रफल लेखिबो गोटिए विषमबाहु त्रिभुजर बा उक्त विषमबाहु त्रिभुजर क्षेत्रफल कौन हबो पिले कहल एस इंटू उक्त लिखि दियो उक्त विषमबाहु त्रिभुजर क्षेत्रफल एस इंटू एस माइनस ए पिले एस माइनस बी तापर एस माइनस सी इटा कौन रूट ओवर तेणु गोटे विषमबाहु त्रिभुजर क्षेत्रफल पाइला पर तुम्हें तादेह के गुण दब चार केते गुणी दबो चार काहेकि नागुरु कहिचो सामांतरिक क्षेत्रर कर्णद्वय परस्पर को छेद करिवारु चारोटी सम क्षेत्रफल विशिष्ट विषमबाहु त्रिभुज उत्पन्न हेला तेणु तापर लेखिबो सामांतरिक क्षेत्रर क्षेत्रफल सामांतरिक क्षेत्रर क्षेत्रफल 4 इनटू गोटिए विषमबाहु त्रिभुजर क्षेत्रफल गोटे विषमबाहु जो विषमबाहु त्रिभुजर क्षेत्रफल पाइथिबो गोटे विषमबाहु त्रिभुजर कण क्षेत्रफल पिले बुझि पाल तापर आमे जिबा 5 नंबर पिले देखो गोटे सामांतरिक क्षेत्रर दुई सन्निहित बाहुर दैर्घ्य पिले भिडियो गुडीक तमे मु तुम कमेंट रू जानी पर जी तुम वीडियो उड़ी का सर्च करी ठीक पाई करना तेरे वीडियो उड़ी का नाइन्थ क्लास मैथ तुम्हारा रॉक खाता चैनल हमारा सर्च मान ले निश्चित समस्त वीडियो उड़ी का तुम्हें पाई बो आउ से वीडियो उड़ी को सीरियल अच्छी बारंबार देखो तुम्हारे जो उटा रोहुची मु सबु अंक उड़ी का बीट बाई बीट करी ची केवल जो उड़ी का शॉर्ट क्वेश्चन से उड़ी का आलोचना माध्यम रे तुम किसी कह दे परवर्ती पर्याय रे बहुत आउरी क्लास गुड का मु छाड़ीबी क्वेश्चन टैग करी तुमको सब विभिन्न क्वेश्चन देबी एवं सेटिक बेले से गुड़ी को जहां तमरो रहिछि बाकी से गुड़ी को आलोचना माध्यम रे तमरो सॉल्व करी तेम एबे आगे चलो हमर किपरि शीघ्र कोर्स सारीबा ऑनलाइन माध्यम रे आ तमे माने निश्चित मो वीडियो को देखिबो सब्सक्राइब टिके करिवो ताले मु से मां को पाखरे चीर रुई होई तमरो समस्त मंगल कामना करी निश्चित तमे तुम लक्ष्य स्थल रे पहुचिबो एवं लक्ष्य निश्चित हासिल करिवो देखो तापर आमे 5 नंबर को जिबा पिले नंबर 5 सब बेले मु कहिछि प्रश्न पढ़ी की चित्रटे करिवो गोटिए सामांतरिक क्षेत्रर पिले देखुच गोटिए सामांतरिक क्षेत्रर ए बी सी डी गोटिए सामांतरिक क्षेत्रर दुई सन्निहित बाहुर दैर्घ्य 26 मीटर आ गोटे हला 28 मीटर 26 मीटर 28 मीटर गोटे कॉर्नर दैर्घ्य 30 मीटर गोटे कॉर्नर दैर्घ्य केते 30 मीटर ताहले एहार क्षेत्रफल केते तमे जानिछ पिले मु केवल एटा खाली कहि दउछि तमे करि परिबो शीघ्र मु कहली कोर्स सारिबा तने आकु कसले बहुत समय जीवो बहुत सहज अंक गुडी क तमे निजे करि परिबो देखो आगे लेखिबो सामांतरिक क्षेत्रर कॉर्नर दैर्घ्य 30 मीटर आउ दुईटी सन्निहित बाहुर दैर्घ्य 26 मीटर 28 मीटर जहां दत देछि ताको आगे लेखिबो धारा करिबो जे कोनी छंक कर धारा करिबो तापर एति लेखिला परे तापर लेखिबो सामांतरिक क्षेत्रर कर्ण को जोग करिवारु पिले लेखिलो नै लेखुन बधे आउ लेख सामांतरिक क्षेत्रर गोटिए कर्ण को जोग करिवारु दुईटी विषमबाहु त्रिभुज उत्पन्न हला तन्मध्यरु गोटिए विषमबाहु त्रिभुजर बाहुत्रयर दैर्घ्य स्मॉल ए इज इक्वल टू 28 मीटर स्मॉल बी इज इक्वल टू 26 मीटर स्मॉल सी इज इक्वल टू 30 मीटर ताले अर्ध परिसीमा ए इज इक्वल टू अर्ध परिसीमा ए इज इक्वल टू ए प्लस बी प्लस सी बाई टू अर्ध परिसीमा टाके पाइब अर्ध परिसीमा पाइले तार तुम कहि छी तमे निजे पाइब ए बी सी जगह पकेई
क्षेत्रफल इज इक्वल टू गुणन मिशाण फेड़ाण तुम्हें निजे कर निजे कले ब्रेन प्राक्टिस हम तेणु अंक गोटे पाठ अभ्यास कले ही तुम सब कौन लक्ष्य हासिल हे आ गणित जो पिलार पिले भल हुए से सब समस्या ही मुकुलार समाधान तुम ब्रेन भितर रही था तेणु अंकटे किपरि भल हम तुम्हें निजे चेष्टा कर निश्चित तुम कौन भविष्य कौन विपदे पड़ा पूर्व तुम्हें मुकुली आसो तेणु गणित भल हो पा कदापि से विपदे पड़े ना ईश्वर को दया जाते भोगी भोगवा कितु देख पे क्षेत्रफल है एस इंटू एस माइनस एस माइनस बी एस माइनस सी रूट ओवर तेल विषम त्रिभुज क्षेत्रफल ये पाइले तापर लिखा सत्य सामंतरिक क्षेत्र क्षेत्रफल सामंतरिक क्षेत्र क्षेत्रफल टू इंटू गोटे विषमबाहु त्रिभुजर क्षेत्रफल गोटे विषमबाहु त्रिभुजर क्षेत्रफल तेल टू इंटू गोटे विषमबाहु त्रिभुजर क्षेत्रफल जी पाइव ये बसईदब बस गुणी से वर्ग सेंटीमीटर तेल यहीपर भाव अंक गुड़िक कर पे मुझ बहुत कमेंट देखुची तुम कौन विषय पाउन कि ये कर सब भिडियो को देख से तुमरी भी क्लास बारंबार शुणिले देख खोज से भिडियो को बारंबार भ्यू करी खोज निश्चित मिल बीट बाय बीट करी अंक गुड़ सब पढ़ेला बीट बाय बीट कला बहुत ये लगुच तुम निजे खोज से सब भिडियो देख माँ पाखे प्रार्थना करें समस्ते भले थ ईश्वर दया।